ଓଡ଼ିଶା ଜୀବିକା ମିଶନରୁ ଆସିଲା ଚିଠି। ଚିଠି ଅନୁସାରେ ସମସ୍ତ ଏସ୍ଏଚ୍ଜିକେ ମୂଲ୍ୟାଙ୍କନ କରାଯିବ। ତ ମୂଲ୍ୟାଙ୍କନରେ ପ୍ରି ପ୍ରି ଆକ୍ଟିଭିଟି କାଣା ରହେବା, ଆରମ୍ଭ କେବେ ହେବା, କେନ୍ ଦିନ କାଣା କରାଯିବା, ମୁଇଁ ଆଜି ଆପଣମାନକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ଆଲୋଚନା କରବାକେ ଯାଉଛେଁ। ଗୁଟେ ସ୍ୱୟଂ ସହାୟକ ଗୋଷ୍ଠୀର ହେଲ୍ଥ କଣ୍ଡିସନ୍ କେନ୍ତା ଅଛି ଜାଣବାର୍ ଲାଗି, ସ୍ୱୟଂ ସହାୟକ ଗୋଷ୍ଠୀ ଠିକ୍ ଭାବେ ପରିଚାଳିତ ହଉଛେ କି ନେଇଁ, ସେଟା ଜାଣବାର୍ ଲାଗି, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କେନ୍ ନିୟମ ରଖାଯାଇଛେ, ସେଟା ଜାଣବାର୍ ଲାଗି, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯେନ୍ ନିୟମ ରଖାଯାଇଛେ, ସେ ନିୟମକେ ସେମାନେ ମାନୁଛନ୍ କି ନେଇଁ ମାନବା, ଗୁଟେ ସ୍ୱୟଂ ସହାୟକ ଗୋଷ୍ଠୀ କାଣା କରୁଛେ, ସେ କେନ୍ ଲେବୁଲ୍ରେ ଅଛେ, ସେ କାଣା ଆକ୍ଟିଭିଟି କରୁଛେ କି ନେଇଁ, ସେ ଡିଫଲ୍ଟର କି ନେଇଁ, ଯେନ୍ତାକି ଉଦାହରଣ ସ୍ୱରୂପ ଇ ସବୁ ଜିନିଷ୍ ମାନେ ଜାନବା କାଜେ ପ୍ରତି 6 ମାସରେ ଥରେ ଏସ୍ଏଚ୍ଜିକେ ମୂଲ୍ୟାଙ୍କନ କରାଯିବା। ତ ଉଦାହରଣ ସ୍ୱରୂପ ଯେନ୍ଟାକି ଗୁଟେ ଏସ୍ଏଚ୍ଜି ବ୍ୟାଙ୍କ ଲୋନ୍ ନେବା କାଜେ ତାଙ୍କର ଇଣ୍ଟରେଷ୍ଟ ହେଲା ଓ ସେମାନେ ବ୍ୟାଙ୍କକେ ଗଲେ। ତାଙ୍କେ ଦେଲେ, ସେ ନେଲେ ଲକ୍ଷେ ଟଙ୍କା। ତ ଲକ୍ଷେ ଟଙ୍କା ଆଣିଲେ, କାଣା କଲେ ସେ ମା ମାନେ? କିଛି ଆକ୍ଟିଭିଟି ନେଇ କରିନା ସେ ପଇସାକେ ନିଜର ନିଜର ଭିତରେ ବାଣ୍ଟିଲେ ଓ ସେ ପଇସା ଖର୍ଚ୍ଚ ହେଇଗଲା, ଯାହାଦ୍ୱାରା କି ସେମାନେ ବ୍ୟାଙ୍କରେ ଲୋନ୍ ପଇସା ବାନ୍ଧବାକେ ତାଙ୍କର ହାତେ ପଇସା ନେଇନା। ତ ସେ କେନୁ ବାନ୍ଧବେ? ତ ସେ ଡିଫଲ୍ଟର ହେଲେ। ଇ ସବୁ ଜିନିଷ ମାନେ ଜାନବା କାଜେ ପ୍ରତି 6 ମାସରେ ଥରେ ଏସ୍ଏଚ୍ଜିର ମୂଲ୍ୟାଙ୍କନ କରାଯିବା, ଯାହାଦ୍ୱାରା କି ଯେନ୍ ଡିଫଲ୍ଟର ଏସ୍ଏଚ୍ଜି ମାନେ କିମ୍ବା ଯାହା ବି ଅସୁବିଧା ସମ୍ମୁଖୀନ ହେବାକେ ପଡ଼ୁଛେ ଏସ୍ଏଚ୍ଜି ଦ୍ୱାରା, ସେସବୁ ଜିନିଷର ସମାଧାନ କରାଯିବା ଓ ସେମାନକେ ଭଲ୍ ଗୁଟେ ଭଲ୍ ସ୍ୱୟଂ ସହାୟକ ଗୋଷ୍ଠୀ, ଯେନ୍ଟାକି ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀରେ ପରିଣତ କରିବେ।